ମହାପ୍ରଭୁଙ୍କ ଘୋଷଯାତ୍ରା ସାରିବା ପରେ ଏବେ ତିନି ରଥକୁ ଭଙ୍ଗାଯିବାର ଭାଙ୍ଗିବାରେ ନିୟୋଜିତ ହୋଇଛନ୍ତି ଭୋଇ ସେବାୟତ। ଘୋଷଯାତ୍ରାର ଦୁଇ ମାସ ପୂର୍ବରୁ ରଥ ନିର୍ମାଣ ଆରମ୍ଭ ହେଉଥିବା ବେଳେ ଘୋଷଯାତ୍ରା ପରେ ଏହି ରଥଗୁଡ଼ିକୁ ଭଙ୍ଗା ଯାଇଥାଏ। ରଥ ଭାଙ୍ଗିବା ନିମିତ୍ତ ଆଠ ଜଣ ଭୋଇ ସେବାୟତ ନିୟୋଜିତ ହୋଇଥିବା ବେଳେ ସେମାନଙ୍କୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ହାଜରା ବାବଦରେ ଅର୍ଥ ପ୍ରଦାନ କରାଯାଇଥାଏ ବୋଲି କହିଛନ୍ତି ସେବାୟତ। ଏହି ରଥ ଭଙ୍ଗାଯିବା ପରେ କାଠଗୁଡ଼ିକ ଶ୍ରୀମନ୍ଦିର ରୋଷଘରେ ଗଚ୍ଛିତ ହୋଇ ରହିଥାଏ ଏବଂ ସେଗୁଡ଼ିକ ରୋଷେଇ କାର୍ଯ୍ୟରେ ଲାଗିଥାଏ ବୋଲି ସେବାୟତ କହିଛନ୍ତି। ଜଗନ୍ନାଥ, ମୋ ନାଁ କାର୍ତ୍ତିକ ଭୋଇଙ୍କର ତିନି ଗୋଟି ରଥଯାତ୍ରା ସମ୍ପୂର୍ଣ୍ଣ ସରିବା ପରେ ଆମେ ଆଜି ରଥ ଖୋଲା କାର୍ଯ୍ୟ ବା ଭଙ୍ଗା କାର୍ଯ୍ୟ ଆରମ୍ଭ କରୁଛୁ। ମନ୍ଦିର ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ବା ଅର୍ଡ଼ର ମୁତାବକ ଆମେ ସେ କାର୍ଯ୍ୟ ଆରମ୍ଭ କରୁଛୁ। ମା ସୁଭଦ୍ରାଙ୍କ ରଥରେ ମହାପ୍ରସାଦ ଏବଂ ନଡ଼ିଆ ବାଡ଼ି ଅନୁକୂଳ କରି ଆମେ ମା ସୁଭଦ୍ରାଙ୍କ ରଥ ଆଜି ଭଙ୍ଗା କାର୍ଯ୍ୟ ଆରମ୍ଭ କରୁଛୁ। ଏହି କାର୍ଯ୍ୟ ଆମର ତିନି ଚାରି ଦିନ ପର୍ଯ୍ୟନ୍ତ ଲାଗି ରହିବ। ତିନି ଚାରି ଦିନ ଭିତରେ ମହାପ୍ରଭୁ ମା ସୁଭଦ୍ରାଙ୍କ ରଥ ସମ୍ପୂର୍ଣ୍ଣ କରାଯିବ। ସମ୍ପୂର୍ଣ୍ଣ କରିସାରିଲା ପରେ ତାପରେ ଅନ୍ୟ ଆମେ ବଠାଗୁରୁଙ୍କ ରଥ ଏବଂ ଜଗନ୍ନାଥଙ୍କ ରଥ ଏହି ପ୍ରକାର ଆମେ ଆଉ ଦୁଇ ଗୋଟି ରଥ ଭାଙ୍ଗିକିରି ସମ୍ପୂର୍ଣ୍ଣ କରିବୁ। ସବୁ ଜିନିଷ ସବୁ କାର୍ଯ୍ୟ ତିଆରି କରିବା ଭିତରେ ସମୟ ଲାଗେ ଏବଂ ଭାଙ୍ଗିବା ଭିତରେ କମ୍ ସମୟରେ ସେ ସମ୍ପୂର୍ଣ୍ଣ ହୋଇଯାଏ। ତେଣୁ ରଥ କାର୍ଯ୍ୟ ସେହି ପ୍ରକାର ନିର୍ମାଣ କରିବାକୁ ଦୁଇ ମାସ ଲାଗେ ଏବଂ ଭାଙ୍ଗିବାକୁ ଚାରି ଦିନ ଲାଗେ। ଆମେ ଆଠ ଜଣ ବୋହି ସେବକ ନିୟୋଜିତ ଅଛୁ। ଆଠ ଜଣ ଭିତରେ ଆମେ ତିନି ରଥଯାକ ଭାଙ୍ଗିବା କାର୍ଯ୍ୟ ସମ୍ପୂର୍ଣ୍ଣ। ପ୍ରଶାସନଙ୍କ ତରଫରୁ ଆମକୁ ସେ ବାବଦରେ ଆମକୁ ଠିକା ବାବଦରେ ପଇସା ମିଳେ ଏବଂ ଆମେ ତିନି ଗୋଟି ରଥ ଭାଙ୍ଗିଦେବୁ। ତା'ର ଯାହା ମୂଲ୍ୟ ଗଲା ବର୍ଷ ହୋଇଥିଲା ଏବଂ ଆସନ୍ତା ବର୍ଷ ତାକୁ 10% ବଢ଼େଇକିରି ସିଏ ଆମକୁ ଦେବ।